ଶିକ୍ଷାର ମାନ କହିବା ପାଇଁ ଗଲେ ଆଜିକାଲିକା ସମୟରେ ବର୍ତ୍ତମାନ ଯେଉଁ ସମୟରେ ଚାଲିଛି ଶିକ୍ଷାର ମାନ ପୂର୍ବ ଅପେକ୍ଷା ବହୁତ ନିମ୍ନମାନର ହୋଇସାରିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତବର୍ଷରେ ଯେତିକି ଶିକ୍ଷାନୁଷ୍ଠାନମାନ ଅଛନ୍ତି, ଶିକ୍ଷାନୁଷ୍ଠାନମାନଙ୍କରେ ଯେଉଁମାନେ ଶିକ୍ଷକତା କରୁଛନ୍ତି ସେମାନଙ୍କ ଭିତରେ ଶିକ୍ଷକତାର ଭାବ ବହୁତ କମ୍ ଆଉ ବେପାରର ଭାଷା ବହୁତ ଅଧିକ। ନମସ୍କାର ମୋର ପ୍ରତ୍ୟେକ ଗୁରୁଜନ ବନ୍ଦ ମୋର ସମସ୍ତ ଓଡ଼ିଶାବାସୀ ଆପଣମାନେ ଦେଖୁଛନ୍ତି ସଂସ୍କାର। ଆଜି ଆମେ ଏଇ ଯେଉଁ ବିଷୟରେ ମୁଁ ଆପଣଙ୍କ ସହିତ କିଛି ଆଲୋଚନା କରିବି। ଏଇ ଯେଉଁ ବିଷୟବସ୍ତୁ ଆଜି ମୁଁ ନେଇଛି ଏଇଟା ବହୁତ ଲୋକଙ୍କୁ ହଟ୍ କରିପାରେ, ବହୁତ ଲୋକଙ୍କୁ ମାନେ ଗୋଟେ ମାନେ ନିମ୍ନ ସ୍ତରର ଫିଲିଙ୍ଗସ୍ ଆଣିପାରେ, ତେଣୁକରି ସେମାନଙ୍କ ଉପରେ ମୁଁ ଦୁଃଖିତ ରହିବି। କିନ୍ତୁ ଯାହା ନିରାଟ ସତ କଥା ସେଟା ମୁଁ ଆପଣଙ୍କ ସାମ୍ନାକୁ ଆଣିବି। କଷ୍ଟ ହଉ ପଛେ ମାନେ କୌଣସି ଦୁଃଖ ଲାଗୁ ପଛେ ସତ ସବୁବେଳେ ସତ ହିଁ ରହିବା ଦରକାର। ଦେଖନ୍ତୁ ସାଥୀ ବନ୍ଧୁ, ଆପଣମାନେ ଯେଉଁମାନଙ୍କର ବୟସ ପ୍ରାୟତଃ 40 ବର୍ଷ ପୂର୍ବରୁ, ସେମାନେ ଯଦି ଶିକ୍ଷାର ମାନ ସେତେବେଳେ କ୍ଷେତ୍ରରେ ଆମେ ଦେଖିବା ପାଇଁ ଯିବା, ଗୋଟେ ମାନେ ମୌଳିକ ଶିକ୍ଷା ସେମାନଙ୍କୁ ମିଳିପାରୁଥିବା, ସେମାନଙ୍କର ଗୋଟେ ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେଉଁ ଶିକ୍ଷା, ଜୀବନର ଯେଉଁ ଶିକ୍ଷା, ସେ ଶିକ୍ଷା ସେମାନଙ୍କୁ ମିଳିପାରୁଥିଲା। ବର୍ତ୍ତମାନ ସମୟରେ ଦେଖିବା ପାଇଁ ଗଲେ ଭାରତବର୍ଷରେ ଯେତେ ଶିକ୍ଷାନୁଷ୍ଠାନ ମାନ ଅଛନ୍ତି, ସମ୍ପୂର୍ଣ୍ଣ ଶିକ୍ଷାନୁଷ୍ଠାନ ମାନଙ୍କରେ ଗୋଟେ ବେପାରର ମାହୋଲ ସୃଷ୍ଟି ହୋଇସାରିଛି। ଆଉ ସବୁ ଶିକ୍ଷକତା ମାନେ ୟାନିକି ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ଅଛନ୍ତି, ମାନେ ସବୁଠାରୁ ଆରମ୍ଭ କରିକି ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ଶିକ୍ଷାର ଯେଉଁ ସ୍ତର ଯେ ପର୍ଯ୍ୟନ୍ତ ଯାଇଛି ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଗୋଟେ ବେପାରର ଆଖ୍ୟା ପାଇସାରିଛି। ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ଯେତେବେଳେ ଜଣେ ଗୋଟେ ଶିକ୍ଷକ ସ୍କୁଲକୁ ଯାଉଛନ୍ତି, ତାଙ୍କର ଆବଭାବ ଦେଖନ୍ତୁ, ତାଙ୍କର ଚାଲିଚଳନ ଦେଖନ୍ତୁ, କଥାବାର୍ତ୍ତା ଦେଖନ୍ତୁ, ଆପଣଙ୍କୁ କ'ଣ କେବେ ଲାଗୁଛି ସିଏ ଆପଣମାନଙ୍କର ପିଲାମାନଙ୍କୁ ଶିକ୍ଷାଦାନରେ କରି ସେମାନଙ୍କର ଗୋଟେ ଭଲ ମଣିଷ କରିପାରିବେ? ଆଉ ଶିକ୍ଷାଦାନର ଦେଖନ୍ତୁ, ଶିକ୍ଷାଦାନ କହିବା ପାଇଁ ଗଲେ ଶିକ୍ଷା, କେଉଁ ଶିକ୍ଷା ଆପଣଙ୍କର ଦୈନନ୍ଦିନ ଜୀବନରେ ଦରକାର, ଯେଉଁ ଶିକ୍ଷା ଆପଣଙ୍କ ଜୀବନରେ କିଛି ମୂଲ୍ୟ ଆଣିପାରିବ, ଯେଉଁ ଶିକ୍ଷା ଦ୍ୱାରା ଆପଣଙ୍କର ଜୀବନ ସୁରୁଖୁରୁରେ ଚାଲିପାରିବ, ଯେଉଁ ଶିକ୍ଷା ଦ୍ୱାରା ଆପଣ ଆପଣଙ୍କର ପରିବାର, ଆପଣଙ୍କର ପିତାମାତା ସେମାନେ ତା ଦେହରୁ କିଛି ଉପକୃତ ହୋଇପାରିବେ, ସେ ଶିକ୍ଷା ଗ୍ରହଣ କରିବା ଦରକାର। କିନ୍ତୁ ଆଜିକାଲିକା ଶିକ୍ଷାରେ ସେଇ ପ୍ରକାର କୌଣସି ପ୍ରକାର ମାନେ ନାହିଁ। ଆପଣମାନଙ୍କୁ ଯାହା ପଢ଼ାଯିବ ଆପଣ ସେଇଆ ପଢ଼ିବେ, ଆଉ ପରୀକ୍ଷା ହେଲା ବେଳେ ଆପଣ ତାକୁ ଯାଇକି ଆପଣ ଯାହା ପଢ଼ିଥିବେ ଆପଣ ତାକୁ ଲେଖିଦେବେ। ବାସ୍ ସେତିକିରେ ସରିଲା ପରେ ଆପଣ ଗୋଟେ ସାର୍ଟିଫିକେଟ୍ ପାଇବେ। ଆପଣ ପ୍ରମାଣିତ ହେବେ ଯେ ଆପଣ ଏତେ ବାଟ ପର୍ଯ୍ୟନ୍ତ, ଏତିକି ବ୍ୟବଧାନ ପର୍ଯ୍ୟନ୍ତ ଆପଣ ଶିକ୍ଷା ଗ୍ରହଣ କରିଛନ୍ତି, ଆପଣ ବହୁତ ହାୟର ଏଜୁକେଟେଡ଼। ଆପଣ ହାୟର ଏଜୁକେଟେଡ଼ କ'ଣ ଆପଣ ମାନେ ଶିକ୍ଷାର ସମ୍ପୂର୍ଣ୍ଣ ସୀମା ଆପଣ କ୍ରସ୍ କରିଯାଇଛନ୍ତି? ଆପଣ ଜୀବନର ସମ୍ପୂର୍ଣ୍ଣ ରୂପେ ଯେଉଁ ଶିକ୍ଷା ଆପଣଙ୍କର ଜୀବନରେ ଦରକାର, ଯେଉଁ ଶିକ୍ଷା ପାଇଁ ଆପଣ ମାନେ ବ୍ୟବହାର କରି ଆପଣ ଆଗକୁ ବଢ଼ିପାରିବେ, ବଞ୍ଚିପାରିବେ, ଆପଣଙ୍କ ପରିବାର ଲୋକ ବଞ୍ଚିପାରିବେ, ସମାଜ ବଞ୍ଚିପାରିବ, ସମଗ୍ର ଭାରତବର୍ଷ ବଞ୍ଚିପାରିବ, ସେ ଶିକ୍ଷା ଆପଣ ଗ୍ରହଣ କରିଛନ୍ତି? ଇମ୍ପସିବଲ୍। ଦେଖନ୍ତୁ, ଆଜିକାଲିକା ସମୟରେ ଯେତେବେଳେ ଗୋଟେ ଦେଖିବେ, ବହୁତ ପିତାମାତା ଅଛନ୍ତି, ସେମାନଙ୍କ ପିଲାମାନଙ୍କୁ ସେମାନେ ଇଂରାଜୀରେ ପଢ଼ିବା ପାଇଁ ବହୁତ ଭଲ ପାଉଛନ୍ତି। ସେମାନେ ଚାହୁଁଛନ୍ତି କି ଆମ ପିଲା ଇଂରାଜୀରେ ପଢ଼ିଲେ ବହୁତ ଆଗକୁ ଯାଇପାରିବ, ଆମକୁ ଦେଖିପାରିବ, ଆମ ସୁରୁଖୁରୁରେ ଆମର ଗୋଟେ ପରିବାର ପ୍ରତିପୋଷଣ ହୋଇପାରିବ, ଆମେ ବହୁତ ଆଗକୁ ଯାଇପାରିବା। କିନ୍ତୁ ଆପଣମାନେ ସବୁବେଳେ ଟ୍ରାଏ କରିକି ଦେଖିବେ, ଯେଉଁ ଇଂଲିଶ ମିଡ଼ିୟମରେ ପଢ଼ୁଥିବା ପିଲାଟିଏ, ସିଏ ବହିରେ ପଢ଼ୁଥିବ ମ୍ୟାଙ୍ଗୋ, ଆପଲ୍, କୋକୋନଟ୍, ଏଇଭଳି ବହୁତ କିଛି ସେ ପଢ଼ୁଥିବ। ସେଇ ପିଲାଟିକୁ ଆପଣ ଆପଲ୍ ଗଛ ମୂଳକୁ ନେଇଯିବେ, ନହେଲେ ତାକୁ ଆମ୍ବ ଗଛ ମୂଳକୁ ନେଇଯିବେ, ନହେଲେ ତାକୁ ନଡ଼ିଆ ଗଛ ମୂଳକୁ ନେଇଯିବେ, ତାକୁ କହିବେ ଏଇଟା କ'ଣ? ସେ ପିଲାଟା କେବେ ହେଲେ କହିପାରିବନି ଯେ ସେଇଟା କ'ଣ ବୋଲି। ସେ କେବଳ ଜାଣିଛି ସେଇଟା
ହୁଏ ତ ନଡ଼ିଆ ହେଇପାରେ, ହୁଏ ତ ଆମ୍ବ ହେଇପାରେ, ହୁଏ ତ କମଳା ହେଇପାରେ, ହୁଏତ ସେ ଆପଣଙ୍କର କମଳା ଗଛକୁ ଦେଖେଇକି ଆମ୍ବ କହିଦେଇପାରେ, ନା ଆମ୍ବ ଗଛକୁ ଦେଖେଇକି ନଡ଼ିଆ କହିଦେଇପାରେ, ନା ନଡ଼ିଆ ଗଛକୁ ଦେଖେଇକି ଅନ୍ୟ କିଛି ବି ଆପଣଙ୍କୁ କହିଦେଇପାରେ। ବର୍ତ୍ତମାନ ଜ୍ଞାନର ମାନେ ଇଂରାଜୀ ପଢ଼ିବାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ସେଇଆ ପାଲଟି ସାରିଛି। ଦେଖନ୍ତୁ ଆଜିକାଲିକା ସମୟରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେ ଶିକ୍ଷକମାନେ ତାଙ୍କର କର୍ମକୁ ମାନେ ପଛକୁ ପକାଇ ଦେଇକି ସେମାନେ କେମିତି ଅଧିକ ଦରମା ପାଇବେ, କେମିତି ଅଧିକ ପଇସା ପାଇବେ ସେ ବିଷୟରେ ସେମାନେ ମାଡ଼ି ଚାଲିଛନ୍ତି। ସେ ବିଷୟରେ ସେମାନଙ୍କର ଜ୍ଞାନ ଅଧିକ ମାତ୍ରାରେ ହେଇ ଚାଲିଛି। ଆପଣ ଦେଖିବେ କୌଣସି ଜାଗାରେ ଗୋଟେ ଛୋଟ ଆଲୋଚନାଟିଏ ହେଉଛି, ମାନେ କୌଣସି ବିଷୟରେ ଯଦି ଆଲୋଚନାଟିଏ ଶିକ୍ଷକତା ଆଡ଼କୁ ମୁହାଁଇଲା, ଆପଣ ଦେଖିବେ ସେ ଜାଗାରେ ବହୁତ ଲୋକମାନେ ଅଛନ୍ତି କି କେହି ଜଣେ ଆପଣଙ୍କୁ ବାହାରିକି କହିବେନି ଯେ ସାର୍ ବହୁତ ଭଲ ପାଠ ପଢ଼ାନ୍ତି, ସେ ଶିକ୍ଷକ ଜଣକ ବହୁତ ଭଦ୍ର, ବହୁତ ନମ୍ର, ସେ ପିଲାମାନଙ୍କୁ ନିଜ ପିଲା ପରି ଦେଖନ୍ତି, ସେ ପିଲାମାନଙ୍କୁ ପାଠଶାଠ ପଢ଼ାଇବା, ତାଙ୍କର ଯେଉଁ ପଢ଼ାଇବାର ଶୈଳୀ, ତାଙ୍କର ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ସେ ଭଲ ପାଇବା ଅନ୍ୟ କୌଣସି ସାର୍ଙ୍କ ପାଖରୁ ମିଳିବନି। ଆପଣ ଏଇ ଯେଉଁ ଶବ୍ଦ ଗୁଡ଼ାକ, ଏଇ ଯେଉଁ ପ୍ରଶଂସା ଗୁଡ଼ାକ ବର୍ତ୍ତମାନ ସମୟରେ ଆପଣ ଖୋଜିଲେ ବି ପାଇବେନି, ଆଉ କାହା ମୁହଁରୁ ପାଇବେନି। ହଁ, ଏଇ ତା ପ୍ରତି ବଦଳରେ ଆପଣ କ'ଣ ପାଇବେ, ଯଦି ସାର୍ ସାର୍ଙ୍କୁ କ'ଣ ଭାବୁଛ, ସାର୍ଙ୍କ ସାର୍ ଜାଣିଛ ବର୍ତ୍ତମାନ 30,000 ଦରମା ପାଇଲେଣି। ସେ ସାର୍ 10 ବର୍ଷ ପୂର୍ବରୁ ମାନେ ଚାକିରି ପାଇଥିଲେ, ବର୍ତ୍ତମାନ ସେ 60,000 ଦରମା ପାଉଛନ୍ତି। ସେ ସାର୍ କ'ଣ ହେଡ଼ମାଷ୍ଟର ବୁଢ଼ା ହେଲେ କ'ଣ ହେବ, ସେ 1,20,000 ଟଙ୍କା ଦରମା ପାଉଛନ୍ତି। ଏଇ ଆଲୋଚନାଟା ହେଉଛି। ଆପଣମାନେ ଦେଖନ୍ତୁ, ଯଦି ଶିକ୍ଷକମାନଙ୍କର ସେଇଭଳିଆ ମାନେ ଭଦ୍ରତା, ନମ୍ରତା, ଆଉ ସେମାନଙ୍କର ପିଲାମାନଙ୍କ ପ୍ରତି ଭଲ ପାଇବା, ସେ ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ସେମିତି କିଛି ପିଲାମାନଙ୍କ ପ୍ରତି ଗୋଟେ ଆଶୀର୍ବାଦ ମନୋଭାବ ଥାଆନ୍ତା, ଲୋକମାନଙ୍କ ଭିତରେ କ'ଣ ଏଇଭଳି ଭାଷା ସୃଷ୍ଟି ହେଇଥାନ୍ତା। ଜଣେ ଶିକ୍ଷକ ମାନେ ପ୍ରଶଂସାର ପାତ୍ର ହେଇପାରୁନି, କିନ୍ତୁ ଜଣେ ଶିକ୍ଷକ କେତେ ଦରମା ପାଉଛି ସେ ତାର ସେ ପାତ୍ର ହେଇପାରୁଛି। ମାନେ ବର୍ତ୍ତମାନ କହିବା ପାଇଁ ଗଲେ ମୋଟାମୋଟି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଶିକ୍ଷକତା ଗୋଟେ ବେପାର ସଦୃଶ ହେଇଯାଇଛି, ସମ୍ପୂର୍ଣ୍ଣ ରୂପେ ଗୋଟେ ବେପାର ଚାଲିଛି। ଆଉ ସ୍କୁଲ, କଲେଜ, ଯେକୌଣସି ପାଠଶାଳା, ଟ୍ୟୁସନ୍, ଯେଉଁ ପ୍ରାଇଭେଟ୍ ଜାଗାରେ ପିଲାମାନେ ଯାଇ ପଢ଼ୁଛନ୍ତି ସକାଳେ ସନ୍ଧ୍ୟାବେଳେ, ସେ ସବୁ ଗୁଡ଼ାକ ଗୋଟେ ବେପାର ସଦୃଶ ହେଇଯାଇଛି। ସମସ୍ତେ ବେପାର ଚକ୍କରରେ ଅଛନ୍ତି, ପିଲାମାନେ ପାଠପଢ଼ାର ଗୋଟେ ପ୍ରଡ଼କ୍ଟ ହେଇସାରିଛନ୍ତି। ତେଣୁ ମୁଁ ସେ ପିଲାମାନଙ୍କର ବାପା ମାଆଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କର ପିଲାକୁ ଏମିତି କିଛି ଜ୍ଞାନ ଦିଅନ୍ତୁ, କାରଣ ସମସ୍ତେ ଜାଣିଛନ୍ତି, ସମଗ୍ର ପୃଥିବୀରେ ସମସ୍ତେ ଜାଣିଛନ୍ତି ପିଲାମାନଙ୍କର ପ୍ରଥମ ଗୁରୁ ହେଉଛନ୍ତି ସେମାନଙ୍କର ପିତାମାତା। ପିତାମାତା ଯେତେ ସଂସ୍କାରୀ ହେବେ, ପିତାମାତା ଯେତେ ସେମାନେ ମାର୍ଜିତ ହେବେ, ସେମାନେ ଜୀବନର ମୂଲ୍ୟ କ'ଣ ସେମାନେ ବୁଝିପାରିବେ। ଆଉ ଶିକ୍ଷକତାକୁ ଗୋଟେ ବଞ୍ଚିବାର ମୌଳିକ ଅଧିକାର ବାଟେ ଆମେ ଯଦି ସେମାନଙ୍କୁ ଦେଖିବା, ବେପାରକୁ ଛାଡ଼ିକି, ତ ନିହାତି ସେ ପିଲାଟା ବହୁତ ଆଗକୁ ଯାଇପାରିବ, ଆପଣଙ୍କର ଦୈନନ୍ଦିନ ଜୀବନରେ ସବୁବେଳେ ସହାୟକ ହେଇପାରିବ, ଆପଣଙ୍କର ଭଲ କାମରେ ମଧ୍ୟ ଆସିପାରିବ। ଆଉ ପିଲାମାନେ ଙ୍କୁ ବହୁତ ସେମାନଙ୍କର ପିତାମାତା ଅଛନ୍ତି ଇଂଲିଶ ପଢ଼ାଇବା ପାଇଁ ଚାହୁଁଛନ୍ତି, ଇଂରାଜୀରେ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ତ ଇଂରାଜୀରେ ପାଠ ପଢ଼ାନ୍ତୁ, କିଛି ଅସୁବିଧା ନାହିଁ। ଇଂରାଜୀ ସହିତ ଆପଣ ସେମାନଙ୍କୁ ଯଦି ସେମାନେ ଇଂରାଜୀ, କାରଣ ବର୍ତ୍ତମାନ ସମୟରେ ଇଂରାଜୀର ଭାଷାକୁ ଅଗ୍ରାଧିକାର ଦିଆଗଲାଣି, କିନ୍ତୁ ସେ ତାକୁ ମୌଳିକତା ଭାବନ୍ତୁନି। ଆଉ ଗୋଟେ କଥା ମନେ ରଖନ୍ତୁ, ପିଲାଟି ଇଂରାଜୀ ପଢ଼ିଲା ବେଳେ ଆପଣ ଏଇଟାକୁ ଧ୍ୟାନ ଦିଅନ୍ତୁ, ସେ ପିଲାଟି ଆମ୍ବ ବି ଜାଣିବା ଦରକାର, ମ୍ୟାଙ୍ଗୋ ବି ଜାଣିବା ଦରକାର, ଆମ୍ବର ଗଛ ବି ଚିହ୍ନିବା ଦରକାର, ଆମ୍ବ ଗଛ କାହାକୁ କୁହନ୍ତି ଜାଣିବା ଦରକାର, ନଡ଼ିଆ ଗଛ କାହାକୁ କୁହନ୍ତି ଜାଣିବା ଦରକାର। ନା କେବଳ ବହିରେ ପଢ଼ିଦେଲେ ଦିସ୍ ଇଜ୍ ମ୍ୟାଙ୍ଗୋ, ଦିସ୍ ଇଜ୍ କୋକୋନଟ୍, ଦିସ୍ ଇଜ୍ ଅରେଞ୍ଜ ଏତିକି କହିଲେ ହେବନି। ସେ ପିଲାଟିକୁ ଆପଣ ଜଣାନ୍ତୁ କି ଆମ୍ବ ଗଛ ଏଇଭଳି ଦେଖିବା ପାଇଁ ଏଇ ଗଛରେ ହିଁ ଆମ୍ବ ଫଳେ, ନହେଲେ ସେ ପିଲାଟି ତା ଜୀବନ ସାରା ପର୍ଯ୍ୟନ୍ତ ସେ ବହିରେ ଆମ୍ବ ଖୋଜୁଥିବ କିନ୍ତୁ ଗଛ ଜାଣିନଥିବ। ତେଣୁକରି ମୁଁ ଆପଣଙ୍କୁ କହି ରଖିବି, ଆପଣମାନେ
ଏଇ ଯେଉଁ ବିଷୟବସ୍ତୁରୁ କିଛି କିଛି ଲୋକଙ୍କୁ ବହୁତ ମାନେ ହଟ୍ ଲାଗିଥିବ, ସେମାନଙ୍କୁ କିଛି ଗୋଟେ ଅଡ଼ୁଆ ଫିଲ୍ ଆସିଥିବ, ତେଣୁ ସେମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରିବି। କିନ୍ତୁ ବର୍ତ୍ତମାନ ସମୟରେ ଯାହା କିଛି ଘଟୁଛି ତାକୁ ସତ୍ୟତାକୁ ପରିପ୍ରକାଶ କରିବା ପାଇଁ ସଂସ୍କାର ସହିତ ମୁଁ ଯୋଡ଼ି ହୋଇଛି ଆଉ ସଂସ୍କାରକୁ ଆପଣଙ୍କ ସାମ୍ନାକୁ ଆଣିଛି। ତେଣୁ ଆଗାମୀ ସମୟରେ ମୁଁ ଆପଣଙ୍କ ସହିତ ଆହୁରି ଏଇଭଳି ଜ୍ଞାନବହୁଳ ବିଷୟବସ୍ତୁ ଆପଣଙ୍କ ପାଇଁ ଆଣିଦେବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।